এবার প্রত্যেক ঘরে এল ইডি বলবর ব্যবহার বহুল মাত্রা ব্যাপি চালছি এবং যদি এল ইডি বলবটি খারাপ হয়ে যাচ্ছি তবে তা কুমার না তা ফোপাড়ি দে এবং নগাই দে তো এই ভিডিওরে আজ কেবি যদি আপনার এল ইডি বল্ব খারাপ হয়ে যাই তবে কিভাবে ভাবে আপনার রিপেয়ারিং করি ঘরে রিপেয়ারিং করি তাগাই পে রিপেয়ারিং করি প্রথমে আপনার টুলস দরকার হব ଦେଖନ୍ତୁ ସୋଲ୍ଡିଂ ଆଇରନ୍ ଦରକାର ହେବ ସୋଲ୍ଡର ଦରକାର ହେବ ଇଏ ସବୁ ବଲବ ବି ଦରକାର ହେବ ଠିକ୍ ଅଛି ଇଏ ପୁରା କମ୍ ପଇସାରେ ଆପଣଙ୍କୁ ମିଳିଯିବ ଆପଣ ଆକୁ ଘରେ ରଖିଲୁ ଏବଂ ଆପଣଙ୍କ ଯେତେବେଳେ ବି ଏଲ୍ଇଡ଼ି ବଲ୍ବ ଖରାପ ହେଉଛି ତେବେ ରିପେୟାରିଂ କରନ୍ତୁ ଦେଖନ୍ତୁ ଇଏ ବଲ୍ବଟା ଇଏ ବଲ୍ବଟା ଆମର ଖରାପ ହେଇଯାଇଛି ତ ଆଜି ଆକୁ ରିପେୟାରିଙ୍ଗ କରିକି ମୁଁ ଆପଣଙ୍କୁ ଦେଖାଇବି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମଧ୍ୟ ସେୟାର୍ ନିଶ୍ଚିନ୍ତ କରନ୍ତୁ ଚାଲନ୍ତୁ ପ୍ରଥମେ ବଲ୍କୁ ଖୋଲିବା ଖୋଲିଲା ପରେ ଦେଖନ୍ତୁ ଆଗ ଆକୁ ଟେଷ୍ଟ କରିବେ କେଉଁ ବଲ୍ଟା ଆଉ ଖରାପ ହେଇଛି ଯଦି ଆକୁ ସିରିଜ କରି ଦେଖିବେ ଯଦି ବଲ୍ଟା ଖରାପ ହେଇଥିବ ତେବେ ଧର ଇଏ ବଲ୍ଟା ଖରାପ ହେଇଥିବ ଆକୁ ଏପଟ ସେପଟ ତାର ଲଗାଇ ଜଏଣ୍ଟ କଲେ ବଲ୍ଟା ନିଶ୍ଚୟ ଜଳିବ ଆଉ ଯଦି ଜଳିବ ଆପଣ ଏ ବଲ୍ଟାକୁ ପୁରା ରିମୁଭ୍ କରି ତାକୁ ସୋଲ୍ଡିଂ ସାଇଜ୍ରେ ତାକୁ ସୋଲ୍ଡିଂ କରିଦେବେ ठीक है आदिता न करते तेज ये सोल्डर काटि काटूँ पूरा ये एलईडी एवं ये जो नुआ बल्बाई इनस्टल कर दिंतु देखिए आप बल्ब निश्चिंत बढ़िया चलो आपण मैंने देखु आपको रिपेयरिंग कर देखी रिपेयरिंग करने प्रथम सोल्डरी आइर को हिट कराइक पड़ो देख ହିଟ୍ ଦେଇଥିବେ ସୋଲ୍ଡିଂ ଆଇରନ୍ ହିଟ୍ ହେବା ପରେ ଏଇ ସୋଲ୍ଡର୍ ସାହାଯ୍ୟରେ ଏହାକୁ ବର୍ତ୍ତମାନ ରିମୁଭ୍ କରିବାକୁ ପଡ଼ିବ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ